ମାନେ ଶୁଭ ସନ୍ଧ୍ୟା। ଆଜି ଆମେ ଏବେ ଆଜି ହେଉଛି ଜାଗର, ମହାପ୍ରଭୁ ମହାଦେବଙ୍କର ଆଜି ଦିନ। ଆଜି ଆମେ ଯାଉଛୁ ମହାପ୍ରଭୁଙ୍କର ଦର୍ଶନ କରିବୁ। ଜାଗର ତ ଏଠି କେମିତି ସେଲିବ୍ରେସନ ହୁଏ ମୁଁ ଜାଣିନି, ତ ଆମେ ଏବେ ଯାଉଛୁ ଦେଖିବା କେମିତି ମନ୍ଦିରରେ ସେଲିବ୍ରେସନ ହେଉଛି। ଭିଡ଼ିଓଟାକୁ ପୁରା ଦେଖିବେ, ପିଛରେ ବାବଲାଦା ଆଉ ମାଣ୍ଠୁ ଭାଉଜ ସମସ୍ତେ ସାଙ୍ଗରେ ଅଛନ୍ତି। ସାଙ୍ଗମାନେ ଆଜି ଆମେ ଦେଖିବା ବେଙ୍ଗଲୋରରେ କେମିତି ଜାଗର ସେଲିବ୍ରେସନ ହୁଏ। ଏବେ ଆମେ ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବାକୁ ବହୁତ ଭିଡ଼, ବହୁତ ସାରା ଭିଡ଼ ହେଉଛି। ମହାଦେବଙ୍କର ମା ଲକ୍ଷ୍ମୀଙ୍କର ଦର୍ଶନ ହେଇଗଲେ ଏବେ। ଓମ୍ ନମୋ ଗଣେଶ ବିଘ୍ନେଶ ବିଜୟନ ପ୍ରଭୁ ପ୍ରଭୁରା ସହାୟ ବରାଦ ପ୍ରଦାନ ଗୋପୀ ନମଃ ପରେଶ ଗୋପୀ ଓମ୍ ନମଃ ଶିବାୟ। ଭିଡ଼ ହେଇଛି, ବଟ୍ ଏଠି ଆମେ ଯେମିତି ଗାଁରେ ଜାଗର ଜାଳିକି ଭଗବାନଙ୍କୁ ଉପାସନା କରୁ, ଏଠାକାର ପୂଜା ଅର୍ଚ୍ଚନା ଟିକେ ଅଲଗା ଧରଣର। ମାନେ ନାଚ ଗୀତ ମହାଦୀପ ତ ଉଠି ସାରିଲାଣି, ମାନେ ଆରତୀ ସରି ସାରିଲାଣି। ଆପଣମାନେ ପୁରା ଦର୍ଶନ କରିପାରୁଥିବେ ଶିବରାତ୍ରିର ମାହୋଲଟା କେମିତି ବାଙ୍ଗଲୋରରେ।
ଗରୁଡ଼ ସ୍ତମ୍ଭ। ଦୀପ ଜାଳିବେ ଏବେ ଏଠି ମଧ୍ୟ କିଛି ଓଡ଼ିଆ ଲୋକ ଅଛନ୍ତି। ବାଣ୍ଠୁ ହାଇ କରୁଛି ତାକୁ ଦେଖିବନି। ଆପଣ ମାନେ ଦେଖିପାରୁଥିବେ ଏଠି ନାରାୟଣଙ୍କର ଦର୍ଶନ, ମହାଦେବଙ୍କର ଦର୍ଶନ। ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର। ଭଗବାନ ମିଷ୍ଟାନ୍ନ ଭୋଗ ପ୍ରସାଦ ନରସିଂହ ସ୍ୱାମୀଙ୍କ ଦର୍ଶନ ଦର୍ଶନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 କରି କରି ଆସ ଭିଡିଓ। ନୃସିଂହ ଅବତାର ମୁଁ ଭିଡିଓରେ ଏଟା କି କି ଠାକୁର ରାମ ଲକ୍ଷ୍ମଣ ସୀତା ହନୁମାନ ଥରେ ଯେ ଆସିଥିଲେ ଯାଇଥିଲେ ପାଞ୍ଚଟି ଲିଙ୍ଗ ଅଛି ଓମ ନମଃ ଶିବାୟ ଓମ ନମଃ ଶିବାୟ ଓମ ନମଃ ଶିବାୟ ନମଃ ଶିବାୟ ଓମ ନମଃ ଶିବାୟ ଓମ ଗଂ ଗଣପତେ ନମୋ ନମଃ ସିଦ୍ଧି ବିନାୟକ ଓମ ନମୋ ଗଣେଶ କାର୍ତ୍ତିକ ନା କାର୍ତ୍ତିକ
ये भाई आमर कैंडी बिकुछंती आउ कालू सर्वशेषर शनिदेवंकर दर्शन कर परबे माने शनि जहांकर कोप पड़िले कि सब अनिष्ट होइथाय शनिंकर दर्शन करबे अयप्पा स्वामींकर दर्शन करेंगे आमे दुई जन एबे बुलिया पई आसी छु जागर सेलिब्रेशन करे मांठु बाबू आ मु आगरे बाबला जा छन के आ भौज छन सब देवादेवींकर दर्शन करी भोग पाइलु तबे हमें जीवु रूम को यदि वीडियो डी आपन मानको भल लागितो लाइक शेयर सब्सक्राइब करे अपन जम्मा भूलिबे नहीं बांठू आज जूस पिएबो दर्शन परे लुची जाउ जूस पिएबो नि बोली लुची जाउ बांठू जदि न पिएबो बाबला दा भौज मिसि पिएबे आउ छे ए नाचो पैसा तो बांठू दबो हां दबो सब पैसा बांठू दबो भाउज खाइबे नि आइसक्रीम खाउ ए दबो ए पैसा दबो सब